Happy birthday! Happy marriage anniversary, Appa Munje. Atta. Thank you, thank you. ବାରଟାରେ ମାଉସୀଙ୍କର ବର୍ଥଡେ ଆଉ ଅପା ଅଜାଙ୍କର ଆନିଭର୍ସରୀ କେମିତି ସେଲିବ୍ରେସନ୍ କଲି ଆପଣମାନଙ୍କୁ ତ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟ କ୍ଲିପ୍ଟି ଆପଣମାନଙ୍କ ସହିତ ସେୟାର କଲି ତ ଆପଣମାନେ ଅପେକ୍ଷା କରନ୍ତୁ ପାର୍ଟ ଟୁରେ ବହୁତ ସାରା ମଜା ମସ୍ତି ଆଉ ବର୍ଥଡେ ସେଲିବ୍ରେସନ୍ ଆନିଭର୍ସରୀ ସେଲିବ୍ରେସନ୍ ବହୁତ ବଢ଼ିଆସେ କରୁଛୁ ଅପେକ୍ଷା କରନ୍ତୁ ପାର୍ଟ ଟୁ।